ଆଚ୍ଛା ତୁମେ କଣ ଉକୁଣି କୁଣ୍ଡଉଛ? କଣ ଉକୁଣି ବେଶୀ ତମର ହେଇଛି ହେଇଛି, କି? ତମର ମୋ ହେଇଛି, ଉକୁଣି ଫୁକୁଣି ତମର ହେଇଛି। ବେକାରିଆ ଛୁଆଟା ଆକ୍ଚୁଆଲି ରାଗିଆ। ଇଏ ହଉଛି ମାନେ ତାକୁ ଗୋଟେ ମୁଁ କହିବାକୁ ଆସିଥିଲି ଗୋଟେ ନିଶା, ମୁଁ ତତେ ଯୋଉ ସେଇଦିନ ଗୀତଟା ଶିଖେଇ ନଥିଲି କି ହଁ, ହଁ। ସେଇ ଗୀତଟା ତୁ ଗାଇଲୁ, ଆଜି ପ୍ରାକ୍ଟିସ କରିବା କାରଣ କେବେ ବି ଦରକାର ଆସିପାରେ, ଆମେ ବି ହଁ, ଗୀତ ହଁ। ଗାଇପାରୁ, ଆମେ ବି ସମସ୍ତଙ୍କୁ ଦେଖେଇବୁ ଗୀତ ଗାଇକି, ଏଇଟା ଗୋଟେ ଆମେ କଥା ନା। କେତେ ଗୀତ ଗାଇପାରେ। ଗୀତ ଗାଇପାରେ ନୁହଁ, ଆମେ କେତେ ସୁନ୍ଦର ଗୀତ ଗାଇପାରେ। ସୁନ୍ଦର ଗୀତ ଗୀତ ହଁ ଗାଇପାରେ, ଷ୍ଟାର୍ଟ। ଅତି ମୁଁ ସୁନ୍ଦର। କହୁଛି 1 2 3 ଷ୍ଟାର୍ଟ। मेरे रस के कमल तूने ଆମେ रह ସେପଟେ ଯାଅ। ଆଜ୍ଞା ମୁଁ ତାକୁ ପୁରା ଯୋଉ ଶୁଆଙ୍କ ପରି, ଯୋଉ ଶୁଆ ତ ନୁହଁ ସରି ଶୁଆ କହିଦେଲି, କଣ ସେଇଟା କୋଇଲି, କୋଇଲିଙ୍କ ପରି ଏତେ ସ୍ୱର ଏତେ ସୁନ୍ଦର କରିକି ମୁଁ ଶିଖେଇଥିଲି। ଛୁଆଟା ଧରି ପାରୁନି ବଟ୍ ତୁ ପାରିବୁ, ମୁଁ ତୋ ସହିତ ଅଛି ମାନେ ପାରିବୁ। ଆଉ ଥରେ ପୁଣି ଥରେ। ଆରେ ଏଇଟା ଶୁଣା ଯାଉନି ତୋର ଭଏସ, ସେମାନେ କଣ ଶୁଣିବେ, ମୁଁ ତ ଶୁଣି ପାରୁନି। ଏଇଟା କଣ ଗୀତ? କଣ କରିବି ଆଜ୍ଞା, ଏମିତି ଷ୍ଟୁଡେଣ୍ଟ ମୋ ପାଖରେ ପାଇଲେ ମୁଁ ଗର୍ବ କରିବି ବୋଲି ଭାବୁଛନ୍ତି କି? ଗର୍ବ କରିବି କଣ, ଗୋଟେ ପଇସାର ଭାଉ ବି ଖାଇ ପାରିବିନି। ଏବେ କହୁଛି मेरे रस के कमल तूने पहली